ରାଲି କରିବ ନା କଣ କରିବ? ହଁ ରାଲି ନିଶ୍ଚୟ କରିବ, ଯଦି ବାତିଲ ନ ହେଲା ଯେମିତି ପରୀକ୍ଷା ଆମେ ରାଲି ନିଶ୍ଚୟ କରିବୁ। ତମେ କେତେ ପିଲା ଆସିଛ? ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ୍ ନ ହେଲା ତାହେଲେ ଆମେ କାଲି 200 ପିଲା 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲି ପାରିବନି, ଏତିକି ଆମେ ଭଲ ଭାବେ। ଫାର୍ଷ୍ଟ ଟାଇମ୍ ଦେଖୁଛି କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବ? ଫ୍ୟୁଚର ସହିତ ଯଦି ଖେଳ ହେଲା ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। ଫ୍ୟୁଚର ସହିତ ଯଦି ଖେଳ ହେଲା ନେତା ଆସିବେ, ଆମେ ଯିବୁନି, ଆମେ ଯିବୁନି। ପରୀକ୍ଷା ହେଲେ କରୋନା ହବନି, ସେତିକି ପରୀକ୍ଷା ବାତିଲ ହବ। ହଁ ବାତିଲ ହବ ପରୀକ୍ଷା, ପରୀକ୍ଷା ବାତିଲ ହବ। बड़ खबर वर्तमान समय बातिल हेला मैट्रिक परीक्षा जो दावी छात्र छात्री मानकर रहितला ता वर्तमान पूर्ण होईछि। आपन माने खुशी तो कंट्रोल। ची।